ହାଏ ନମସ୍କାର, ମୁଁ ସୁଦର୍ଶନ ସବର ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଛି। ଆଜିର ଭିଡ଼ିଓ ଆଜି ଭିଡ଼ିଓ ନାହିଁ, ଜଷ୍ଟ ଟିକେ ଆପଣଙ୍କ ସହିତ ମୁଁ କଥା ହେବାକୁ ଚାହୁଁଛି। ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାକୁ ମୋତେ ବହୁତ ଇଚ୍ଛା ହେଲାଣି, କାହିଁକିନା ଆପଣମାନେ ବହୁତ ମୋ ଚ୍ୟାନେଲକୁ ସପୋର୍ଟ ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଉ କମେଣ୍ଟ ବି ଦେଉଛନ୍ତି। ତ ଆପଣଙ୍କ ସହିତ କଥା ହେବାକୁ ମୋତେ ବହୁତ ଇଚ୍ଛା ହେଲାଣି। ତ ଖୁସି ଲାଗୁଛି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲ ଷ୍ଟାର୍ଟ କରିବା। ଆଜି ମାନେ କିଛି ଦିନ ପୂର୍ବରୁ ମୋତେ ଲାଗୁଥିଲା କି ହଁ, ମୋର ଏ ଚ୍ୟାନେଲ ଆଉ ଆଗକୁ ଯାଇପାରେନି, ବଟ୍ ତୁମର ପ୍ରେମ ବିଶ୍ୱାସ ଭରସା ପାଇଁ ଏ ଚ୍ୟାନେଲ ଆଗକୁ ଯାଇପାରୁଛି। ତ ବହୁତ ଖୁସି ଲାଗୁଛି ଆଉ କମେଣ୍ଟ ତ ବହୁତ ଜଣ ଦେଉଛ, ବହୁତ ଖୁସି ଲାଗୁଛି କମେଣ୍ଟ ଦେଖିଲେ, କାହିଁକିନା କମେଣ୍ଟ ଆଉ ଲାଇକ୍ ଦେଖିଲେ ସତରେ ବହୁତ ଖୁସି ଲାଗୁଛି। ସେଥିପାଇଁ କମେଣ୍ଟ ଆଉ ଲାଇକ୍ ଦେଇଥାଅ, ଏମିତି ସହଯୋଗ କର ବୋଲି ମୁଁ ଆଶା କରୁଛି। ତ ବହୁତ ଜଣ ଭିଡ଼ିଓକୁ କମେଣ୍ଟ ଦେଉଛ, ସେମାନଙ୍କ ନାଁ କହିବାକୁ ଚାହୁଁଛି ଯେ ଜେସ୍ ମ୍ୟୁଜିକ୍, ଦେବରାଜ ଅଫିସିଆଲ ସାଇଟ୍, ଷ୍ଟିଫାନ ସାଙ୍ଗ, ମନୀଷ ମେଦି, ବିଜୟ ସବର, ଦାନିଏଲ ରୋହିତ, ଏ ଏସ୍ ଷ୍ଟାଇଲ ଷ୍ଟର, କ୍ୟାଣ୍ଡି ମ୍ୟୁଜିକ୍, ଜେସ୍ମନ ଭୂୟାଁ, ମାନେ ପ୍ରାୟ ମୋ ଭିଡ଼ିଓକୁ ଦେଖୁଛନ୍ତି। ଖୁସି ଲାଗୁଛି ଭାଇମାନେ, ଏମାନେ ରେଗୁଲାରଲି ପ୍ରାୟ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଭାଇମାନେ ଯେଉଁମାନଙ୍କୁ ମୁଁ ନାଁ କହିଛି ବର୍ତ୍ତମାନ। ଆଉ ଖାସ କରିକି ଜେସ୍ ମ୍ୟୁଜିକ୍, ଦେବରାଜ ଅଫିସିଆଲ ସାଇଟ୍ ଆଉ ଏ ଏସ୍ ଷ୍ଟାର, ଏମାନେ ତ ବହୁତ, କ୍ୟାଣ୍ଡି ମ୍ୟୁଜିକ୍, ଏମାନେ ବହୁତ ମୋ ଭିଡ଼ିଓ ଅପଲୋଡ଼ ହେଲା ମିନ୍ସ କମେଣ୍ଟ ଦିଅନ୍ତି, ମୋତେ ଖୁସି ଲାଗୁଛି। ଏ ସେମାନଙ୍କୁ ବି ସବସ୍କ୍ରାଇବ୍ କରିପାରିବେ, ତାଙ୍କ ଚ୍ୟାନେଲ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ସେଠୁ ଯାଇକି ଆପଣ ସବସ୍କ୍ରାଇବ୍ କରିଦେବେ। ଖାସ କରିକି ମନୀଷ ମେଧି ଭାଇ, ଆପ୍ ବୋଲ ରେ ଥେ ନା ଭାଇ, ଆପ୍ ସୌରାମେ ବାତ କର, ସୌରାମେ ବାତ କର। ତ ହଁ ଭାଇ, ବାତ କରେଙ୍ଗେ ଜରୁର, ଆପ୍ ଅରୁଣାଚଲ ସେ, ବହୁତ ଅଚ୍ଛା ଲାଗ୍ତା ହେଇ କି ଇତନା ଦୂର ସେ ବି ଆମର ଭିଡ଼ିଓ ଦେଖ ପାର, ବହୁତ ଖୁସି ସା ମହସୁସ ହୋ ରହା ମୁଁ ତ ଇଏ ଭାଇ, ଇଏ ଯେଉଁ ସୌରାମେ ବୋଲୁଙ୍ଗା ନା ବି ସିର୍ଫ ଆପ୍ କେ ଲିଏ ଆମର ନା ସେ ଧନ୍ୟବାଦ ସେନ୍ତମ ମନୀଷ ମେଧି ଭାଇ, ଆମେ ଡିକ୍ତା ସାଙ୍ଗେ ସେ ଅରୁଣାଚଳ ପ୍ରଦେଶରେ ଆଗେଇତେ ଡ କମେଣ୍ଟ ଆମର ତେ ଭିଡ଼ିଓ ଯେନ୍ ସିନ୍ତୁବିନ ବଏ ବଏ ସିନ୍ତୁବିନ ସବୁ ଫ୍ୟାମିଲିକୁ ମୋର ନମସ୍କାର ଜଣେଇଦେବ। ବହୁତ ଖୁସି ଲାଗୁଛି ତମେ ଭିଡ଼ିଓଟାକୁ ଦେଖୁଛ, ଲାଇକ୍ କରୁଛ, ଧନ୍ୟବାଦ। ବିଜୟ ସବର ଭାଇ ଖାସ କରି ମୋତେ ବହୁତ ଭଲ ଲାଗିଲା, ଏବେ କିଛି ଦିନ ତଳେ ମୋ ୟୁଟ୍ୟୁବରୁ ହ୍ୱାଟ୍ସଆପ୍ ନମ୍ବର ନେଇଥିଲେ ଆଉ ମୋ ସହିତ କଥା ହେଲେ, ବହୁତ ଭଲ ଲାଗିଲା, ଖୁସି ଲାଗୁଛି। ଏମିତି ଭଲ ପାଇବା ରହିଥାଉ ମୋ ଉପରେ, ମାନେ ଦେଖ ଭାଇ ମାନେ କେତେ ଖୁସି ହେଉଛି ମୁଁ ସେଇଟା ଜାଣିଛି, ବହୁତ ଖୁସି ଲାଗୁଛି। ଜଣେ ମିଶିବାକୁ ଚାହୁଁଛି, କଥା ହେବାକୁ ଚାହୁଁଛି, ମୋତେ ବି ବହୁତ ଇଚ୍ଛା ଭାଇ, ରିଏଲି ଭାଇ ବହୁତ ଇଚ୍ଛା, ଖୁସି ଲାଗୁଛି। ଯେଉଁମାନେ ମୋ ଅତି ନିଜର ଲୋକ ମୁଁ ସେମାନଙ୍କ ନାଁ କହିନି, ତ କିଛି ମାଇଣ୍ଡ ନେବେନି। ସିଦ୍ଧାନ୍ତ ଭାଇ ତମକୁ କହୁଛି, ଯେଉଁ ଭିଡ଼ିଓ ଲାଷ୍ଟ ଭିଡ଼ିଓଟା ମୋର ଥିଲା, ତମେ ମୋ ଫାଷ୍ଟ ଭିଡ଼ିଓ ବୋଲି କମେଣ୍ଟ ଦେଇଛ, ତ ମୁଁ ତମକୁ ଭୁଲୁନି ଆଉ କିଛି ଭାବୁନି, କାହିଁକିନା ମୋ ପାଖରେ ଯେଉଁମାନେ ଅଛନ୍ତି ମୁଁ ସେମାନଙ୍କୁ ମୋ ହାର୍ଟରେ ରଖୁଛି। ତ ଯଦି ଭୁଲରେ କାହା ନାଁଟା ଭୁଲି ଯାଇଛି ତ କିଛି ମାଇଣ୍ଡ କରିବେନି, ଏ ଭିଡ଼ିଓର କମେଣ୍ଟ ତଳେ ଲେଖିଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ମୁଁ କହିବି। ତ ବାସ୍ ଆଉ କିଛି କହିବାର ନାହିଁ, ଏମିତି ପ୍ରେମ ଆଉ ସହଯୋଗ, ଲାଇକ୍ ଆଉ କମେଣ୍ଟ ସେୟାର କରିଦିଅନ୍ତୁ, ବହୁତ ଖୁସି ଲାଗୁଛି ସତରେ। ନମସ୍କାର, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।